ବାପା ମୋ ଜୀବନ ସୃଷ୍ଟିର ନିର୍ମାତା, ଆମ ଘରର ସାହସ ଏବଂ ପାଳନକର୍ତ୍ତା। ସେ ହେଉଛନ୍ତି ମୋ ବାପା। ନିଜ ସଂଘର୍ଷ ଓ କଠୋର ଅନୁଶାସନ ଭିତରେ ରହି ମୋତେ ଜୀବନ ଜୀଇବାର ବାଟ ଦେଖାଇଛନ୍ତି। ସେ ହେଉଛନ୍ତି ମୋ ବାପା, ଯାହାର ଅକ୍ଳାନ୍ତ ପରିଶ୍ରମରେ ଦିନକୁ 2 ମୁଠା ଖାଇବାକୁ ପାଇଛି ଏବଂ ତାଙ୍କ ହାତ ତିଆରି ଘର ଖଣ୍ଡିକରେ ଏବେ ବି ରହୁଛି। ସେ ହେଉଛନ୍ତି ମୋ ବାପା, ଯିଏ ମୋତେ କାନ୍ଧରେ ବସାଇ ଏ ଦୁନିଆ ବୁଲେଇଛି। ତା ସହିତ ନିଜ ଛାତିକୁ ପଥର କରି ଭୋକକୁ ପେଟରେ ମାରି ମୋତେ ଯିଏ ପାଠ ପଢ଼େଇଛି। ସେ ହେଉଛନ୍ତି ମୋ ବାପା, ଯାହାଙ୍କ ପରିଚୟରେ ଆଜି ବି ମୁଁ ପରିଚିତ, ଯାହାଙ୍କ ସଂସ୍କାରରେ ଆଜି ମୁଁ ପରିମାର୍ଜିତ। ସେ ହେଉଛନ୍ତି ମୋ ବାପା। ମୁଁ ଗର୍ବିତ ମୋ ବାପାଙ୍କ ପାଇଁ। ଆଉ ଆପଣ?